ରାଜନୀତିରେ ରୋଚକ ମୋଡ଼। ବିଜେଡି ଦଳରେ ପ୍ରାର୍ଥୀ ଚୟନକୁ ନେଇ ଚାଲିଛି ଘମାଘୋଟ ରାଜନୀତି। ଗୋଟିଏ ପକ୍ଷ ଅଞ୍ଚଳବାସୀଙ୍କୁ ଟିକେଟ୍ ପାଇ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଗୁହାରି ଜଣାଇବା ବେଳେ ତାକୁ ବିରୋଧ କରି କାଲି ବିଜେଡି ପକ୍ଷରୁ ଆଉ ଏକ ଦଳ ଏହାକୁ ବିରୋଧ କରି ଦଳରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରାଯାଉଛି। ତେଣୁ ମାନ୍ୟବର ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ ଆମେ ତାଙ୍କ ସହ ଯିବୁ, ଯଦି ଦଳରେ କେହି ବିଶୃଙ୍ଖଳା କଲା ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ପ୍ରାର୍ଥୀ ଚୟନ ଉପରେ ବିଶେଷ ଭାବରେ ଆଜି କାରଣ ଆପଣମାନେ ଜାଣିଛନ୍ତି ଯେ ବିଗତ ଉପରେ ଯେତେବେଳେ ନିର୍ବାଚନ ପୂର୍ବରୁ ପୁରୀ ନିର୍ବାଚନ ମଣ୍ଡଳୀରେ ସେଇଟା ଆମ ଭିତରର କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁବେଳେ ଦୃଷ୍ଟି ଦେଇଥାନ୍ତି ଜନସାଧାରଣଙ୍କର ନିଶ୍ଚିତ ଭାବରେ ଯେଉଁଟା ମଙ୍ଗଳ ହୁଏ, ଯେଉଁଟା ଗୋଟେ ନିର୍ବାଚନ ମଣ୍ଡଳ ପାଇଁ ଠିକ୍ କ୍ୟାଣ୍ଡିଡେଟ୍ ସେ ଦେବା ପାଇଁ ତାଙ୍କୁ ନିର୍ଦ୍ଧାରିତ କରନ୍ତି। ତେଣୁ ତାଙ୍କ ଉପରେ ଆମେ କେହି ନୁହନ୍ତି, ଦଳର ଉପରେ କେହି ନୁହନ୍ତି। ତେଣୁ ବିଜୁ ଜନତା ଦଳ ତରଫରୁ ଆଜି ଆମେ ମିଟିଂ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ବିଗତ ଗତକାଲି ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ଆଜି ନ୍ୟୁଜ୍ ପେପର ମାଧ୍ୟମରୁ ଏବଂ ପ୍ରେସ୍ ପୁଲିସ୍ ମିଡ଼ିଆ ମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ ଗତକାଲି ଗୋଟେ ପ୍ରେସ୍ ମିଟ୍ କରାଯାଇଥିଲା ଆପଣଙ୍କର ବ୍ରାହ୍ମଣୀ ହୋଟେଲରେ କିଛି କୁଚକରି ବ୍ୟକ୍ତିବିଶେଷ ଯେଉଁମାନେ କି ରାଜନୀତିରେ ମାନେ କୌଣସି ବିଜୁ ଜନତା ଦଳର କେବେ ଆମେ ତାଙ୍କୁ ଦେଖିଲୁ କୌଣସି କାର୍ଯ୍ୟକ୍ରମରେ କିମ୍ବା ବିଜୁ ଜନତା ଦଳର ସେମାନେ ଧ୍ୟାନ ଧରନ୍ତି ନା, କୌଣସି ଭଲ କାର୍ଯ୍ୟରେ ସେମାନଙ୍କର ସହଯୋଗ ନଥାଏ। ସେମାନେ କହୁଛନ୍ତି ନିଜକୁ ବିଜୁ ଜନତା ଦଳର କର୍ମୀ ଭାବରେ ପରିଚୟ ଦେଇ ସେ କାଲି ଯେଉଁ ମନ୍ତବ୍ୟ ରଖିଥିଲେ ତାହା ଅତ୍ୟନ୍ତ ହାସ୍ୟାସ୍ପଦ କଥା, କାରଣ ଏଠି ବିଜୁ ଜନତା ଦଳ ସବୁବେଳେ ଏକ ଅଛି, ରହିଛି, ରହିବ ଏବଂ ତାକୁ କେହି ଆମେ ଏଠି କାରଣ ମାନବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୂଚନାମାନ ଜନସାଧାରଣ ଆଜି ଉପକୃତ ହୋଇଛନ୍ତି ସେମାନେ ସମସ୍ତେ ନିଶ୍ଚିତ ଭାବରେ ସବୁବେଳେ ଦଳ ସାଙ୍ଗରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମାନବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛନ୍ତି ଏବଂ ପୁଣି ଥରେ ମାନବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମ ଏ ନିର୍ବାଚନ ମଣ୍ଡଳୀ ଦିନକୁ ଦିନ ତାର ଯେଉଁ କଳେବର ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ମାନବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ପାର୍ଟି ଭାବରେ ଘୋଷଣା କରିବେ ଆମେ ସମସ୍ତେ ତାଙ୍କ ପଛରେ ଅଛୁ ଏବଂ ଆମେ ନିଶ୍ଚିତ ଭାବରେ ବହୁତ ମାନେ ଭୋଗେଶ ମାନେ ବ୍ରାହ୍ମଣୀରେ ଏହି କାର୍ଯ୍ୟକ୍ରମ କଲେ ସେ ବନ୍ଧୁମାନଙ୍କୁ ମୁଁ 5 ବର୍ଷ ଭିତରେ 5 ବର୍ଷ ଭିତରେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିନଥିଲି। କିଭଳି ଭାବେ ଆଶ୍ଚର୍ଯ୍ୟଜନକ ଭାବରେ ସେମାନେ ଆସି ଗୋଟେ ପ୍ରେସ୍ ମିଟ୍ କଲେ, ବିଜୁ ଜନତା ଦଳରେ ଇଏ ପାଠ୍ୟ ହେବ, ସେ ପାଠ୍ୟ ହେବ, ସେ ପାଠ୍ୟ ହେବ। ଆମ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯାହାକୁ ନିଷ୍ପତ୍ତି ନେବେ କୋରେଇରେ, ଆମ କୋରେଇର ବିଜୁ ଜନତା ଦଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛି ଏବଂ ରହିବ। ଦେଖନ୍ତୁ ଆଜ୍ଞା, ଟିକେଟ୍ଟା ଦବା କାର୍ଯ୍ୟକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସିଏ ତାଙ୍କର ଯାହା ଚିନ୍ତା କରିବେ କୋରେଇବେ ସେ ହିଁ ନିଶ୍ଚିତ ଭୂମ ହେବ ଏବଂ ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀରେ ଯିଏ ବି ଠିଆ ହୁଅନ୍ତୁ 40,000 ଉର୍ଦ୍ଧ ଭୋଟରେ ସେ ଜିତିବେ। ଦେଖିବେ ନିଶ୍ଚିତ ବିଜୁ ଜନତା ଦଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛି ଏବଂ ରହିବ। ମୋର ଅନୁରୋଧ ରହିବ ସେମାନେ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ନ କରି ଏଥିରୁ ନିବୃତ୍ତ ରହିବା ପାଇଁ କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।